स्कूल रे कोरोना जाजपुर दशरथपुर कस्तूरबा विद्यालय रे 9 छात्री पॉजिटिव होइछन्ते। पॉजिटिव चिन्हट होइतबा 9 जण छात्री को वर्तमान संगरोध रे रखा जाइछि। क्लासरूम को सैनिटाइज करबा परे पाठपढा बन्द रहिछि। विद्यालय रे मोट 182 छात्री रहउछन्ते। समानक मथेरु जाजपुर जिल्ला रु 2 छात्री एवं अवशिष्ट अन्य जिल्ला रु रहिछन्ते बोली जणा पडिछि। छात्री पॉजिटिव होइछन्ती। पॉजिटिव चिन्हट होइतबा 9 जण छात्री को वर्तमान संगरोध रे रखा जाइछि। क्लासरूम को सैनिटाइज करा जबा परे पाठपढा मध्य बन्द रहिछि। विद्यालय रे मोट 182 छात्री रहुतबा सूचना मिलिथिबा बेले समानक मथिरु जाजपुर जिल्ला रु 2 छात्री एवं अवशिष्ट अन्य जिल्ला रु रहिछन्ती बोली सूचना मिलिछि। एटा गतकाली मंगलपुर सीएस रु मेडिकल स्टाफ आस्थिले टेस्ट करिया पई। ଆମର ହେଉଛନ୍ତି ବର୍ଡ଼ର୍ସ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ଅଛନ୍ତି ହଷ୍ଟେଲରେ 182 ସମସ୍ତଙ୍କର ହେଇଥିଲା। ତା ଭିତରୁ 9 ଜଣ ପିଲାଙ୍କର ପଜିଟିଭ ବାହାରିଛି। ସେମାନଙ୍କୁ ମେଡ଼ିକାଲ ଗାଇଡ଼ଲାଇନ୍ ଅନୁଯାୟୀ ଯାହା କରିବା କଥା ସ୍ୱତନ୍ତ୍ର ଆଇସୋଲେସନ୍ ସେପାରେଟ୍ ରୁମ୍ରେ ରଖାଯାଇଛି ଏବଂ ତାଙ୍କ ଖାଦ୍ୟପେୟ ତାଙ୍କ ପାଖରେ ନେଇକି ପହଞ୍ଚାଯାଉଛି। ସେମାନେ କେଉଁଠୁ ବାହାରୁ ନାହାନ୍ତି। ଲାଟ୍ରିନ୍ ବାଥରୁମ୍ ସେମାନଙ୍କୁ ସେପାରେଟ୍ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରମେଶ୍ୱର। ପରମେଶ୍ୱର, ଯେଉଁ ଖବର ଆସି ବର୍ତ୍ତମାନ ପହଞ୍ଚିଛି ଯେ ଦଶରଥପୁର କସ୍ତୁରବା ବିଦ୍ୟାଳୟରେ 9 ଜଣ ଛାତ୍ରୀ ବର୍ତ୍ତମାନ ପାଖରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଗକୁ ଆଶା ଆହୁରି ଯେ ଆଶଙ୍କା ଯେ ବାହାରିବେ ବୋଲି, ତେବେ ଯେଉଁ 9 ଜଣ ଛାତ୍ରୀ ବର୍ତ୍ତମାନ ସ୍ଥଳରେ ପଜିଟିଭ୍ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ କେମିତି ଅଛି ଆଉ ସ୍କୁଲ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? ଦେଖନ୍ତୁ ମନ୍ଦାକିନୀ, ଏ ହେଉଛି ଯାଜପୁରର ଯେଉଁ ଦଶରଥପୁର ପାଖରେ ରହିଥିବା କସ୍ତୁରବା ଯେଉଁ ଆବାସିକ ବିଦ୍ୟାଳୟ ରହିଛି, ସେହି ବିଦ୍ୟାଳୟ ଯାହାକୁ ଚିତ୍ର ଆମେ ଦେଖାଉଛୁ, ତ ଏଥିରେ ବର୍ତ୍ତମାନ ଯାହା ସୂଚନା ରହିଛି 182 ଜଣ ଛାତ୍ରୀ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 9 ଜଣ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଥିବା କଥା ମଧ୍ୟ ସୂଚନା ଆସୁଛି, ଯାହା କିଛି ସମୟ ପୂର୍ବରୁ ଶିକ୍ଷକ ମଧ୍ୟ ସ୍ପଷ୍ଟ କରୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୋଭିଡ଼ର ତୃତୀୟ ଲହରକୁ ଆଖିରେ ରଖାଯାଉଛି ସେହି ସମୟରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଗୋଟିଏ କୁହାଯାଇପାରେ, ଶିକ୍ଷକମାନଙ୍କ ପାଇଁ କୁହାଯାଇପାରେ ମୁଣ୍ଡବିନ୍ଧାର କାରଣ। କାରଣ ଯେତେବେଳେ କେବଳ ଯାଜପୁର ନୁହେଁ, ଯାଜପୁର ସମେତ ପାଖାପାଖି ଅନ୍ୟ 3-4 ଜିଲ୍ଲାର ପିଲା ଏଠି ରହୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଏକ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପକ୍ଷରୁ କରାଯାଇଛି ଏବଂ ଏଥିରେ SC ST ସମ୍ପ୍ରଦାୟର ପିଲାମାନେ ରହୁଛନ୍ତି ଏବଂ ଏଥିରେ ଏହା ଏକ କନ୍ୟାଶ୍ରମ, ତେଣୁ କରିକି ଏଠାରେ ସେମାନଙ୍କୁ ରଖାଯାଉଛି ଏବଂ ସେଠାରେ ସେମାନେ ପାଠ ମଧ୍ୟ ପଢ଼ୁଛନ୍ତି। ତେଣୁ କରିକି ଯେତେବେଳେ ଗତକାଲି 9 ଜଣ ଛାତ୍ରୀ, ପରମେଶ୍ୱର, ସବୁଠୁ ବଡ଼ କଥା ହେଉଛି ଯଦି ଏହା କନ୍ୟାଶ୍ରମ ତେବେ ନିଶ୍ଚିନ୍ତ ମାନେ ଛାତ୍ରୀମାନେ କେବେ ବି ହେଲେ ବାହାରକୁ ଯାଉନଥିବେ ବା ବାହାରର କୌଣସି ଲୋକ ସ୍କୁଲ ଭିତରକୁ ବି ଆସୁନଥିବେ, ତେବେ ଏପରି ସ୍ଥଳରେ ଛାତ୍ରୀମାନଙ୍କୁ କିଭଳି ଭାବରେ ପଜିଟିଭ୍ ଚିହ୍ନଟ ହେଲେ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରମେଶ୍ୱର, ଦେଖନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ଛାତ୍ରୀମାନେ ଘରେ ଥିଲେ ସେମାନେ ସ୍କୁଲକୁ ଫେରିଥିଲେ ଏବଂ ସ୍କୁଲକୁ ଫେରିବା ପରେ କିଛି ଛାତ୍ରୀ ମଧ୍ୟ ଗତକାଲି ଆସିଥିଲେ ଏବଂ ଏଇ ବିଗତ ସପ୍ତାହ ମଧ୍ୟରେ ମଧ୍ୟ କିଛି ଛାତ୍ରୀମାନେ ଆସିଥିଲେ। ତେଣୁ କରିକି ଗତକାଲି ଯେତେବେଳେ ମଙ୍ଗଳପୁର CSC ଦ୍ୱାରା ଏଠିକାର ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରାଯାଇଥିଲା ବା କୋଭିଡ଼ ପରୀକ୍ଷା କରାଯାଇଥିଲା, ସେତେବେଳେ 9 ଜଣ ପିଲା ଏଥିରେ କୋଭିଡ଼ ପଜିଟିଭ୍ ଥିବା ଚିହ୍ନଟ ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଙ୍ଗରୋଧରେ ସେମାନଙ୍କୁ ରଖାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉପରିସ୍ଥ ଅଧିକାରୀମାନେ ଏଠାରେ ପହଞ୍ଚି ନାହାନ୍ତି। କେବଳ ମେଡ଼ିକାଲ ଟିମ୍ ଯାହା ଆସିକି ଟ୍ରିଟମେଣ୍ଟ କରିଛି ଏବଂ ଆଜି ସକାଳୁ ଯାହା ସାନିଟାଇଜ୍ କରାଯାଇଛି ଏବଂ ସ୍କୁଲଟିକୁ ବର୍ତ୍ତମାନ ସୁଦ୍ଧା ବନ୍ଦ ରଖାଯାଇଥିଲେ ମଧ୍ୟ ଯେହେତୁ 182 ଜଣ ଛାତ୍ରୀ ଏଠାରେ ରହୁଛନ୍ତି ଏବଂ ସମସ୍ତେ ମଧ୍ୟ ସ୍କୁଲ କ୍ୟାମ୍ପସ୍ ଭିତରେ ରହିଛନ୍ତି, ତେଣୁ କରିକି କେଉଁଠି ନା କେଉଁଠି ସେମାନଙ୍କୁ ସଙ୍ଗରୋଧରେ ରଖିଲେ ମଧ୍ୟ ଅନ୍ୟ ପିଲାମାନଙ୍କ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି। ତେଣୁ କରିକି ଗୋଟେ ପକ୍ଷରେ ଆମେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି ଉଚ୍ଚପଦସ୍ଥ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି କିପରି ଭାବରେ, ଯେହେତୁ ଅନେକ ଛାତ୍ରୀ ରହୁଛନ୍ତି ସେମାନଙ୍କୁ କିପରି ସ୍ୱାସ୍ଥ୍ୟଗତ ହିସାବରେ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯିବ ସେ ନେଇକି ମଧ୍ୟ ବନ୍ଦୋବସ୍ତ କିଛି କରାନଯାଇଥିବା ସୂଚନା ଆସୁଛି। ତେବେ ଯାହା ଶିକ୍ଷକ ଯାହା ଆମକୁ ଦେଉଥିଲେ ଯେ ସୂଚନା ଦେଉଥିଲେ ଯେ ଯେଉଁ 9 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସଙ୍ଗରୋଧରେ ରଖାଯାଇଛି, ଆବଶ୍ୟକୀୟ ମେଡ଼ିସିନ୍ ପ୍ରଦାନ କରାଯାଉଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ମନ୍ଦାକିନୀ, ନିଶ୍ଚିତ ଭାବରେ ପରମେଶ୍ୱର, ଯେଉଁଭଳି ଭାବରେ ଆପଣ ଆଲୋଚନା କରିଥିଲେ ଯେ ଏପର୍ଯ୍ୟନ୍ତ କୌଣସି ବି ଉଚ୍ଚପଦସ୍ଥ ଅଧିକାରୀ ସେ ଜାଗାକୁ ଆସିନାହାନ୍ତି, କିନ୍ତୁ ଏହାରି ଭିତରେ ଆମେ ଆଶା କରିବା ଯେ ଯେଉଁ 9 ଜଣ ଛାତ୍ରୀ ବର୍ତ୍ତମାନ ସ୍ଥଳରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଜଲ୍ଦି ସୁଧାର ଆସୁ ଏବଂ ଜଲ୍ଦି ଠିକ୍ ହୋଇଯାଆନ୍ତୁ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରମେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।